ହାଇ ଫ୍ରେଣ୍ଡସ୍, ଆଜି ବନେଇବା ଦହି କାଞ୍ଜି। ଆସନ୍ତୁ, ବହୁତ ଇଜି ଉପାୟରେ। ପ୍ରଥମେ ନେଇଛି ବୋଇତାଳୁ ଆଉ ହେଉଛି ପୋଇନାଡ଼ି। ତାକୁ ଆମେ ପାଣିରେ ସିଝେଇବା। ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ତାପରେ ଆମେ ପକାଇବା ତା ଦେହରେ ହଳଦୀ। ହଳଦୀ ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ଦେଇ ଆମର ପ୍ରସ୍ତୁତ କରିବା ଦହି। ଦହିକୁ ଆମେ ବୁଲେଇ ରଖିଥିବା, ତା ଦେହରେ ଆମେ କିଛି ଅଟା ଗୁଣ୍ଡ ଦେବା। ଅଟା ଗୁଣ୍ଡ ଦେଲେ ବଳିଆ ହୁଏ ଦହିଟା। ଅଟା ଗୁଣ୍ଡ ଦେଇକି ତାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତା ଦେହରେ ଆମେ ଯେଉଁ ପରିବା ସିଝେଇକି ରଖିଥିଲେ, ସେ ପରିବାକୁ ଦେବା। ପରିବା ଦେଇସାରିଲା ପରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିଲା ପାଇଁ ଆମେ ସେମିତି ହିଁ ଡାଙ୍ଗ ମାରି ଚାଲିଥିବା ଯେତେ ପର୍ଯ୍ୟନ୍ତ ଫୁଟି ନଥିବ, ନହେଲେ ସେ ଛେନା ଛିଡ଼ିଲା ଭଳିଆ ହେଇଯିବ। ସେଥିପାଇଁ ଆମେ ଡାଙ୍ଗ ମାରି ଚାଲିବା ଯେତେ ପର୍ଯ୍ୟନ୍ତ ଫୁଟିବ। ତାପରେ ଏବେ ଆମର ଫୁଟିଗଲାନି, ଅଳ୍ପ ଅଳ୍ପ ଫୁଟି ଆସିଲାନି। ଦେଖନ୍ତୁ, ଏମିତି ଦହି ଫୁଟିଲେ ଦେନ୍ ଭଲ ଟେଷ୍ଟ ବି ଲାଗିଥାଏ, ଖାଇବା ପାଇଁ ବି ଭଲ ଲାଗିଥାଏ। ଆଉ ଦହି ଦେହ ପ୍ରତି ବହୁତ ଉପକାର। ଦେଖନ୍ତୁ, ଆମର ପୁରା ଫୁଟିଗଲାନି। ବାସ୍, ୟା ପରେ ଆମେ କ'ଣ କରିବା ନା ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ପଞ୍ଚଫୁଟନ, 2ଟା ଲଙ୍କା ଆଉ ଭୃସଙ୍ଗା ପତ୍ର। ସେଥିପାଇଁ ତେଲରେ କଡ଼େଇରେ ତେଲ ପକାଇଲି, ଭୃସଙ୍ଗା ପତ୍ର ଆଉ ହେଉଛି ପଞ୍ଚଫୁଟଣ, ଲଙ୍କା ଏସବୁ ପକାଇଲି। ପକାଇ ସାରିଲା ପରେ ଟିକେ ସମୟ ପାଇଁ ଛାଡ଼ିଦେଲି। ତାପରେ ଦହି ଯେଉଁ ରଖା ହେଇଥିଲା, ସେ ଦହି ଟିକେ ଆଣି ପକାଇଲି। ଦହି ଯେଉଁ ହେଲା ଛୁଙ୍କ, ସେଇ ଛୁଙ୍କକୁ ନେଇକି ଆମେ କ'ଣ କରିବା ନା ସେଇ ହାଣ୍ଡିରେ ପକାଇଦେବା, ଯେଉଁଥିରେ ଦହି ଆମେ ଫୁଟିବା ପାଇଁ ଛାଡ଼ିଥିଲେ। ଆମେ ସେଇଥିରେ ପକାଇଦେଲେ। ବାସ୍, ଏବେ ତାକୁ ଆମେ ଘୁଣ୍ଟିବା ଯେତେ ପର୍ଯ୍ୟନ୍ତ ଫୁଟିବା ଯାଏଁ। ବାସ୍, ଫୁଟିଗଲାନି, ଆମର ପୁରା ଦହି ପ୍ରସ୍ତୁତ ହେଇଗଲା। ଆମେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ବାସ୍, ଭଲସେ ଫୁଟିଗଲାନି। ଏବେ ଆମେ ସେଇ ଦହିକୁ ଆପଣ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣ ଘରେ ଥରେ ଦହି କାଞ୍ଜି ଟ୍ରାଏ କରିକି ଖାଆନ୍ତୁ, ଦେହ ଭଲ ରହିବ, ସୁସ୍ଥ ରହିବ। ଆଉ ଆପଣ ଘରେ ବନେଇ ଖାଇସାରିଲା ପରେ ମୋତେ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। Thank you.